ଏ ସାଇନି ଏ ସାଇନି କେମିତି ଅଛୁ କେମିତି ଅଛୁ ଭଲ ଅଛୁ ତୋ ମାମୁଁ ଘରକେ ଯାଇଥିଲୁ ତୋ ମାମୁଁ ଘରକେ ଯାଇଥିଲୁ ଆମ ଲାଗି କଣ ଆଣିଦେଇଛୁ ଆମ ଲାଗି କଣ ଆଣିଦେଇଛୁ କିଛି ନାହିଁ ଆଣିଦେଇ କିଛି ନାହିଁ ଆଣିଦେଇ ସାଇନି ବେଶୀ ଦୁଷ୍ଟ ହଉଛି ସାଇନି ବେଶୀ ଦୁଷ୍ଟ ହଉଛି ମାଡ଼ ଖାଇବୁ ମାଡ଼ ଖାଇବୁ ମାଡ଼ ଖାଇବୁ ମାଡ ଖାଇବୁ ମାଡ ଖାଇବୁ ମାଡ ଖାଇବୁ ସାଇନି ମାଡ ଖାଇବୁ ସାଇନି ଦୁଷ୍ଟ ହେବୁ ସାଇନି ମାଡ ହଉଛି ଦେଖୁଛୁ ହେ ଦେଖ ଦେଖ କରୁଛି ଦେଖୁଛୁ କରିଦେ ମାମା ହାଏ କରିଦେ ସାଇନି ହାଏ କରିଦେ ସାଇନି ହାଏ କରିଦେ শুভ সন্ধ্যা শুভ সন্ধ্যা শুভ সন্ধ্যা শুভ সন্ধ্যা এ সাইনি কাঁ করছে দেখ তো